ଆମର ସମସ୍ତ ରାଜ୍ୟ ନେତୃତ୍ୱ ସ୍ଥିର କରିଛନ୍ତି ଯେ ଯାହା ରହିଛି ଆକ୍ରିଡିଟେସନ, ପ୍ରଥମେ ସେ ୟୁଟ୍ୟୁବ ଚ୍ୟାନେଲଠୁ ଆରମ୍ଭ କରି ବଡ଼ ପ୍ରିଣ୍ଟ ମିଡ଼ିଆ ହଉ କି ବଡ଼ ଚ୍ୟାନେଲ ହଉ, ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବ। ଆକ୍ରିଡିଟେସନ ଯୋଉ କହୁଛନ୍ତି ସାମ୍ବାଦିକଙ୍କୁ ଦିଆଯାଉଛି, ଯୋଉଟାକି ରହିଛି ଭୁବନେଶ୍ୱରରେ, ସେଟା ଭୁବନେଶ୍ୱରରେ ରହିବନି, ସମସ୍ତ ଜିଲ୍ଲାକୁ ସେଟା ଆସିବ ଏବଂ ଜିଲ୍ଲା ସ୍ତରରେ ଆମେ ସ୍ଥିର କରିବୁ ଯେଉଁମାନେ ଏ କ୍ଷେତ୍ରରେ ଅଛନ୍ତି। ଚତୁର୍ଥ ସ୍ତମ୍ଭକୁ ପ୍ରଥମେ ଗୁରୁତ୍ୱ ଦେବ ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର। ଆସି ସାରିଲା ପରେ ଆକ୍ରିଡିଟେସନ, ଯେଉଁମାନେ ଆକ୍ରିଡିଟେଡ୍ ସାମ୍ବାଦିକ ହେଲେ, ସେମାନଙ୍କ ପାଇଁ ପେନସନର ମଧ୍ୟ ସୁବିଧା କରିବ। ଏକଥା ଆମେ ଗୁରୁତ୍ୱର ସହ କହିଛୁ। ଭାରତୀୟ ଜନତା ପାର୍ଟି ଡିସିସନ ନେଇଛି, ଏଟା ଆମ ମ୍ୟାନିଫେଷ୍ଟୋରେ ମଧ୍ୟ ରହିବ ଯେ ଆସି ସାରିଲା ପରେ ସାମ୍ବାଦିକମାନଙ୍କୁ ପେନସନ ବ୍ୟବସ୍ଥା କରାଯିବ, ସବୁ ସାମ୍ବାଦିକଙ୍କୁ ତଳୁ ଉପର ପର୍ଯ୍ୟନ୍ତ। ତୃତୀୟରେ କ'ଣ କରାଯିବ? ସାମ୍ବାଦିକମାନଙ୍କର ସୁରକ୍ଷା। ସାମ୍ବାଦିକମାନଙ୍କର ସୁରକ୍ଷା ହେଇଛି ବଡ଼ ପ୍ରଶ୍ନ। ଆଜି ସବୁ ଜାଗାରେ ଯୋଉଭଳି ଗଲେ ସାମ୍ବାଦିକମାନେ ଅସୁରକ୍ଷିତ ଅଛନ୍ତି। ଯେତେବେଳେ ନ୍ୟୁଜ୍ ଆସୁଛି ଯେ ବାଲେଶ୍ୱରର ହବ୍ କ'ଣ ପାଇଁ ହେଇଛି ବ୍ରାଉନ୍ ସୁଗାର ହବ୍, ସେତେବେଳେ ସାମ୍ବାଦିକ ମାଡ଼ ଖାଉଛି। କୋଉଠି ବାଲି ଉଠୁଛି ଏଇଠି ଦେଖିବେ, ସେଠି ସାମ୍ବାଦିକ ମାଡ଼ ଖାଉଛି। ସେ କଥା ହବାକୁ ଦିଆଯିବନି। ସେଥିପାଇଁ ସ୍ପେଶାଲ ଆମେ ଗୋଟେ ନୂଆ ଆଇନ ଆଣିବୁ ସାମ୍ବାଦିକଙ୍କ ସୁରକ୍ଷା ପାଇଁ। ସେ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଉଛି।